ଆମର ଫାଷ୍ଟ ପାଠରୁ ପାଠ ହେଲା ଫାଷ୍ଟ ଆମେ ଡାକିଦେ ଅ ଆରୁ ଯିବ ହସଦିଗ ରୁ ରୁ ଏ ଆଇ ଓ କ ଖ ଗ ଘ ङ च ଛ ବ ଝ ନ ଟ ଠ ଡ ଢ ଢ ମୁ ଧ ନ ତ ମତେ ନା ପ ମ ଅନ୍ତେ ସ ଜ ର ର ଅନ୍ତ କଲେ ଛାନିଆ ତାପରେ ଜନିଅ ଏକ କେକି ଏକ ତିନି ଛଅ ଏକ ତିନି ବାର ଏକ ତିନି ଚେର ଏକ ଚାରି ଚଉଦ ଏକ ପାଞ୍ଚ ପନ୍ଦର ଏକ ଷୋହଳ ଏକ ସତର ଏକ ଅଠର ଏକ ଏକ ଉଣେଇଶ ଏକ ଷୋହଳ କୋଡ଼ିଏ ଦୁଇ ଏକ ଏକୋଇଶ ଦୁଇ ଦୁଇ ବାଇଶ ଦୁଇ ଏକ ତେଇଶ ଚାଳିଶ ଦୁଇ ପାଞ୍ଚ ପଚାଶ ତିନି ଶୂନ ତିରିଶ ତିନି ଏକ ତିରିଶ ତିନି ଦୁଇ ବତିଶ ତିନି ତିନି ତେତିଶ ତିନି ଚାରି ଚଉତିରିଶ ଚାରି ଶୂନ ଚାଳିଶ ଚାରି ଏକ ତିରିଶ ଚାରି ତିନି ବତିଶ ଚଉରାଶୀ ଚାରି ପଚାଶ ପାଞ୍ଚ ଶୂନ ପଚାଶ ପାଞ୍ଚ ଏକ ଏକାବନ ପାଞ୍ଚ ଦୁଇ ବାଉନ ପାଞ୍ଚ ସାତ ସତାବନ ପାଞ୍ଚ ଆଠ ଅଠାବନ ପାଞ୍ଚ ଅଣାଅଶୀ ଛଅରେ ଶୂନ ଷାଠିଏ ଛଅରେ ଏକ ଏକସ୍ତରୀ ଛଅ ଦୁଇ ବାସ୍ତରୀ ଛଅ ତିନି ତେସ୍ତରୀ ଅଠସ୍ତରୀ ଆଠ ଅଣତିରିଶ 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 ଛଅରେ ଶୂନ ନା ନଅ ଶୂନ ନଅ ସତ ନା ସାତ ଆଉ ଶୂନ